ଭିଜିଲାନ୍ସ ଚାଲରେ କୋଟିପତି କିରାଣୀ ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ ରତ୍ନାକର ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରତ୍ନାକରଙ୍କ ବାସଭବନ ସମେତ ସାତଟି ସ୍ଥାନରେ ଚଢ଼ାଉ। ନୟାଗଡ଼ରେ ନକଲି ସଚିବ ଗିରଫ। ବିଜେଡିର ଛତ୍ରଛାୟା ତଳେ କାରବାର ଚଳାଇଥିଲେ କାନୁ ପ୍ରଧାନ। ବିଭିନ୍ନ ବିଭାଗର ସଚିବ ପରିଚୟ ଦେଇ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ, କାର ସହ ନକଲି କାଗଜପତ୍ର ଜବତ। ବିଜେପିର ବିହାର ବିଜୟ ଉତ୍ସବରେ ମୋଦିଙ୍କ ସମ୍ବୋଧନ, କହିଲେ ଦେଶର ପ୍ରତିଟି କୋଣରେ ପହଞ୍ଚିଛି ବିଜେପି। କାଲିର ଜନାଦେଶ ସ୍ପଷ୍ଟ କଳା, ଏକବିଂଶ ଶତାବ୍ଦୀର ଗୋଟିଏ ମୁଦା ବିକଶିତ, ଦଳିତ ଶୋଷିତ ପୀଡ଼ିତଙ୍କ ସ୍ୱର ହେଉଛି ବିଜେପି। ଆଜି କ୍ୟାବିନେଟ୍ ବୈଠକ, ଅତିରିକ୍ତ ବଜେଟ୍ ନେଇ ହେବ ଆଲୋଚନା। ନବୀନ ନିବାସରୁ ଭର୍ଚୁଆଲ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ବଣରେ ଇକୋ ଫ୍ରେଣ୍ଡଲି ଗିଫ୍ଟ, ଜୈବିକ ପଦାର୍ଥ ଏବଂ ରଙ୍ଗରୁ ଉପହାର ପ୍ରସ୍ତୁତ କଲେ ଆଲିଗଡ଼ ମହିଳା। ଗୋବର ଗୁଣ୍ଡରୁ ଆକର୍ଷଣୀୟ କଳାକୃତି। ଏବଂ 14ରେ ଫେରିବ ଶୀତ, ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏ ହ୍ରାସ ପାଇବ ତାପମାତ୍ରା। ଦକ୍ଷିଣ ପଶ୍ଚିମ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା।